ଶୁକ୍ରବାରରେ ଏମିତି କେଉଁ ସବୁ କାମ ଯାହାକୁ ଆମ ଦିନଚର୍ଯ୍ୟାରେ ସାମିଲ କଲେ ଆମ ଜୀବନ ସୁଖମୟ, ଶାନ୍ତିମୟ, ସମୃଦ୍ଧିମୟ ହୋଇପାରିବ, ଆମେ ସବୁ ବିଳାସ ବ୍ୟସନକୁ ଉପଭୋଗ କରିପାରିବା, ତେବେ ବିଳାସମୟ ଜୀବନଯାପନ କରିପାରିବା। ତେବେ ସେସବୁ ନିୟମ କ'ଣ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ତ କହିବି, ସ୍ନାନ ଜଳରେ ଶୁକ୍ରବାର ଦିନ, ପ୍ରତି ଶୁକ୍ରବାର ଦିନ ସ୍ନାନ ଜଳରେ ଟିକେ ଗୋଲାପ ଜଳ ମିଶାଇ ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଯେତେ ସୁନ୍ଦର ଡ୍ରେସ୍ ପୋଷାକ ପିନ୍ଧିବାକୁ ଚେଷ୍ଟା କରିବେ ଆଉ ନିଜକୁ ସଜେଇ ରଖିବାକୁ ଚେଷ୍ଟା କରିବେ। ନିଜ ଦେହରେ ଅତର ଲଗାଇ ପାରିବେ। ଏହା ଛଡ଼ା ଯଦି ଦୂର ସ୍ଥାନକୁ ଗୋଟେ ଯାତ୍ରା କରୁଛନ୍ତି, ଯାତ୍ରା କଲାବେଳେ ଦହି ସହିତ ଚିନି ମିଶାଇ ଟିକେ ଖାଇକି ଯାତ୍ରା କରିପାରିବେ। ଯେତେବେଳେ ଆପଣ ଅଟା ଦଳିବାକୁ ଚାହୁଁଛନ୍ତି, ଅଟା ଦଳିଲା ବେଳେ ମଧ୍ୟ ଶୁକ୍ରବାର ଦିନ ଆମେ ଅଟାରେ ଟିକେ ଦେଶୀ ଘିଅ ମିଶାଇ ଅଟା ଦଳି ପାରିବା। ଅଟା ଦଳି ସାରିଲା ପରେ ପ୍ରଥମ ରୁଟିକୁ ଆମେ ଗାଈକୁ ଗୁଡ଼ ମିଶାଇ ଖାଇବାକୁ ଦେବା। ଏହା ଛଡ଼ା ଅଧିକ ପରିମାଣରେ ରୁଟି କରି ରୁଟି ଗୁଡ଼ ମଧ୍ୟ ଗାଈକୁ ଖାଇବାକୁ ଦିଆଯାଏ। ଶୁକ୍ରବାର ଦିନ ବିଶ୍ୱାସ ରହିଛି, ଶୁକ୍ରବାର ଦିନ ଯଦି ଆମେ ଗାଈକୁ ରୁଟି ଗୁଡ଼ ବହୁତ ପରିମାଣରେ ଖାଇବାକୁ ଦେଉଛୁ ବା ନିୟମ କରିକି ଆମେ ଶୁକ୍ରବାରକୁ ଶୁକ୍ରବାର ରୁଟି ଗୁଡ଼ ଗାଈକୁ ଖାଇବାକୁ ଦେଉଛେ, ତାହା ଭାଗ୍ୟ ଚମକି ଉଠିଥାଏ।